শুকুটা মাইব শুকুটা মাইব আর শুকুটা মাইব খালি ভালো তা স্বামী পচার পচারি সম্মান দেখি পচার আগ ঘাসটি জানো নাই তুমি কহিলে না পচারতে সে মো টিকে আগে আগ কন সে আগে খানে মুখ মাই পড়ে আগ হ্যাঁ পচার পচান তো পচান বড় নানা পচানি এটা কুমার করে তো গুরু পাখর কোন শিখিছি তো বাবু গুরু পাখর কোন শিখিছি পচানি সমুদ্রী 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 দিয়ে সমুদ্র দেখাও দিয়ে দেখাও দিয়ে কথা অনুড়ি অনুড়ি হ্যাঁ ଅନୁରି ତମେ କାହିଁକି ଆମର ଭଲ ମନ୍ଦ ଦିନର ଆସିକି ତୁମେ କେମିତି ଦେଲ ବାବୁ ସୁଖ କହିବି ନା ଦୁଃଖ କହିବି ବାବୁ ଦୁଃଖର ଦୁନିଆ ତୁ ସୁଖରୁ ବୋଧେ ଦୁଃଖରୁ ବୋଧେ କହିଦେଲେ ଚଳିଯିବ ବାବୁ ଆମର 3 ଦିନ ହେଲା ଗୋଟେ ଛୁଆଟେ ହେଇଥିଲା କୋଉଠି ଯିବେ ତା 3 ଦିନ ହେଇଛି ତୋର ଇଚ୍ଛା ଖାଇବେ ମୁଁ ଭାବିଲି ସେ କହିଯାଇଛି 3 ଦିନ ହେଲା କାନ୍ଦୁ କାହିଁ ତ ଛୁଆ ହେଇଥିଲା ଭଲ ହେଇଥିଲା କାନ୍ଦୁ ବାବୁ ଏଇ ଛୁଆଟା ମୋର ମରିଗଲା ମରିଗଲା ମୁଁ ଯାচ্ছি କି ନାଇଁ ମରିଗଲା ତା ଧୁକୁ ଦିଗିର ଅଛି ସୁଇଚ୍ ପକେଇ ଯାଇଛି ପିମ୍ପୁଡ଼ି କାମୁଡ଼ିକି ତାକୁ ମାରିଦେଇଛି ମୁଳୁରୁ ବାହା ହେଇತು ତୋର ତ ତାହେଲେ ବୁଦ୍ଧି ହେଲା ତା ଦୁଃଖ ଦୁଃଖୀର ଛୁରୀ ତଳ ପକେଇଲି ପିମ୍ପୁଡ଼ି କାମୁଡ଼ି ମରିଗଲା ମରିଯାଉ ଯାଉନି ଗୋଟେ ଗଲା ଆହୁରି 10ଟା ମରିଯାନ୍ତୁ କାନ୍ଦିବ କାହିଁ ତା ଛୁଆଟା ମରିଯାଇଛି ଗଛ ଅଛି ଫଳ ହବ କେମିତି ଫଳ ହବ ତା ସ୍ୱାମୀ ନାହିଁ ଗୋଟେ ଗଛର ଫୁଲ ହଉଛି ଫଳ ହଉଛି ଶୁଖି ଖସି ପଡୁଛି ପୁଣି ଫୁଲ ହଉଛି ଫଳ ହଉଛି ନା ଇଏ ଗୋଟେ ଛୁଆ ମରିଗଲା ଆଉ ଛୁଆ ହବନି ତା ସ୍ୱାମୀ ନାହିଁ ସ୍ୱାମୀ ନଥାଉ ସ୍ୱାମୀ ନଥାଇ କୁଳର ପୁତ୍ର କେମିତି ଧରିବ ଇଏ କୋଉଠୁ ଆଇଲା ଇଏ ରାଖିଛ ଏଇଟା ମରିଲା ପର ସୁନ୍ଦରୀ ସୁନ୍ଦରୀ ଯାଉ ସୁନ୍ଦରୀ ଆଚ୍ଛା ତମ ଦେହ ସୁସ୍ଥ ହବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କର ତାପରେ ତୁମେ ଛୁଆ ପାଇଯିବ କେମିତି ଛୁଆ ପାଇବ ରାତ୍ରି ଠିକ 12ଟା 1 ଭିତରେ ମୋତେ ମୋ ମୋବାଇଲରେ ଟିକେ ମିସ୍ କଲ୍ କରିଦେବ ମୁଁ ସେ ମିସ୍ କଲ୍ ଦେଖିଲେ ମୁଁ ଟକିଆ ତଳୁ କାଢ଼ିନି କାଢ଼ିକି ଟିପି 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 ତୋ ପାଖରେ ଯାଇ ପହଞ୍ଚିବି କବାଟ ଖୋଲା ରଖିଥିବି କବାଟ ଖୋଲା ରଖିଥିବୁ ମୁଁ ଚାଲିଯିବି ତ ଘଟଣା ବସିବି ହସିବି କଥା କହିବି ସବୁ ବାଡ଼ି କାହିଁ ବା କଥା କହିବି ହସିବି ଖୁସିବି କେତେ ଗୋଟେ ବୁଝେଇକି ଆସିବି ନା ତାପରେ ଛୁଆ ଦେଇକି ଖଟ ଉପରେ ବସିବୁ ହାତ ଖୁସି ହବୁ ତାପରେ ଛୁଆ ଦେଇକି ଚାଲେ କି ଛୁଆ ଦେବୁ ତୁ କିଛି ବୁଝିପାରୁନି ନା ତ ମୋର 6-7ଟା ଛୁଆ ଆଇତେ ପାଇତେ ପାଉନାହାନ୍ତି ନଙ୍ଗଳା ମଙ୍ଗଳା ଗୋଟେ 20-22 ବର୍ଷ ଦୋକାନ ନଙ୍ଗଳା ଆଇବୁ ମା ସେ ଛୁଟିଆ ଛୁଆଟାକୁ ଦେଇଦେବ ନନେ ତୁ ସେଇଟା ଶୀଘ୍ର ପାଇଁ କାଢାଯିବ ସେଇ ଛୋଟ ଛୁଆଟାକୁ ନେଇକି ଶୋଇଗଲେ ତା ମା ମୁଁ ଦି ରାତି ଗୋଟେ ଆଉ କାହିଁ ଜାଣିଛୁ ବାବୁ ଝିଅଟା ମୋର ମରିଗଲା ପରେ ମୁଁ ମୋ ସ୍ତନର ଯନ୍ତ୍ରଣା ସହିପାରୁନି ବାବୁ ହଉଛି ମୋ ସ୍ତନ ତ ଖାଲି ବିନ୍ଧୁଛି ସ୍ତନ କଣ ସ୍ତନ ନାବେ ପଦା କରି ତା କାନ ତମେ ପଚାରୁନି ମା ଦେବେନା ସେ ଛୁଆକୁ ମା ମାନେ ଆଚ୍ଛା ରୁହ ତୁ କହୁଛୁ କଣ
ବାବୁ ହଁ ଏଇ ଯୋଉ ମା ଧରିଥିବା ଛୁଆଟାକୁ ମତେ ଟିକେ ଦେଲେ ହଁ ମୁଁ ତାକୁ କ୍ଷୀର ଦେଇ ମୋ ସ୍ତନର ଯନ୍ତ୍ରଣା ଦୂର କରିବି ବାବୁ। ହଁ ସେଇ କଥା କହୁନୁ ସେତେବେଳୁ ସେଇଟା କହିଦେଇଛି ଏଇଟା ତାହେଲେ ମା ଦବନେ କଣ ଭାଇ ମା ଦବ ନା ଜଗତର ମା ତୋର ମା ମୋର ମା କାନୁ ଆଇ ସେଇ କଥା କହୁନୁ କୁମଳ କରିବି କହିଲି ଟିକେ ମା କଥା କଣ ତମରି ଭଳି ନାରୀ ଜଣେ ଆସି ତାର ଛୁଆଟା ମରିଯାଇଛି 3 ଦିନ ହେଲା ତାର କଣ ମିଳୁଛି କହିଲା କଣ ମିଳୁଛି ଛୁଆ ଝିଆ ତନ ବିନ୍ଧୁ କାନକୁ ମାଗୁଛି ଆଉ ସେ ଆମର କ୍ଷୀର ଖାଇଦେଲେ ନା ସେ ଦେଇଦବ ଛୁଆଟାକୁ ତା ବିନ୍ଧା କରୁଛି। ନାଇଁ ନାଇଁ ଗୋପାଳ ଆଜି ମୋ କାନୁର ଜନ୍ମଦିନ କେତେ କଣ ଖାଇ ଯାଉଛନ୍ତି ନେଇ ଯାଉଛନ୍ତି କେତେ ଖୁସି ବାସ ହଉଛନ୍ତି ହେଲେ ମୋ କାନକୁ ଦେଇଦେବେ ମୁଁ ତ ମନା କରୁଛି ମା ବୁଝିଲ ନା କଥା କଣ କନି ଅତିଥି ଜଣେ ଆସିକି ଏଠି ଫେରି ଯାଏ ବଡ କିଏ କେତେ ଖାଇ ହଉଛି ନା ଆମ କାନୁ ଭରିଆ ଖାଇଯିବ କଣ ହେଲା ଆଉ କାନୁ ତ 8 ଦିନର 2ଟା ମା କତିରୁ କ୍ଷୀର ଖାଇଲେ ଚେରା ହେଇଯିବ ଆଉ ଦେଇଦିଅ। ହଉ ଠିକ ଅଛି ମୁଁ ତାହେଲେ ଦେଇଦେଉଛି ବାବା କାନୁ କ୍ଷୀର ଖାଉ ଲୋକଟା ଆସିଲା ଯୋଉଭଳି ରଖିଛ ଏତେ ଲୋକ ଅଛନ୍ତି କ୍ଷୀର ଦବ ନା ସେ ତ ଉଆଡିଆକୁ ନେଇକି ଯାଉଛି ଆମେ ନେଇକି ନେଇକି ଆପଣ ନିର୍ଭର ମାନେ ତୋରି ପାଇଁ ନେଇ ଗଲା ଝୁଟୁଟା କୋଉଠି ନେଲା କୋଉଠି ନେଇଗଲା